ଯେତେବେଳେ ଫାଇଲଟେ ଯାଉଛି ବ୍ଲକକୁ, ବିଲଟେ ହେଇକି ଯାଉଛି, ଫାଇଲ ଯେତେବେଳେ ପ୍ରୋସେସିଂ ହଉଛି, ବିଡିଓ ବିନା ପିସିରେ ସିଗ୍ନେଚର କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଜଣେ ଠିକାଦାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ସାଇନ ହଉନାହିଁ। ଭିଜିଲାନ୍ସ ତଦନ୍ତ ଦାବି କରିବେ କି? ନିଶ୍ଚିନ୍ତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯୋଉ ବିଡିଓ ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ସେ କଣ ତାଙ୍କର ସମ୍ପତ୍ତି ଅଛି, ସେ କୋଉଠୁ ଚାକିରି କରିଥିଲେ, ଫାଷ୍ଟ କୋଉ ଲେବୁଲରୁ? ଆମେ ଶୁଣୁଛୁ କ୍ଲର୍କରୁ ସେ ବର୍ତ୍ତମାନ ତହସିଲଦାର ହେଇଛନ୍ତି, ଏବେ ବିଡିଓ ଚାର୍ଜରେ ଅଛନ୍ତି। ଯେତେବେଳେ ଗୋଟେ ବିଡିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡିଓ ଫାଇଲ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ। ସେ କଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? କଣ ଲୋକଙ୍କର କାମ ହଉଥିବ? ପଞ୍ଚାୟତରେ ତଦନ୍ତ ଦାବି କରୁଛନ୍ତି ଆପଣ? କେବଳ ହବ ନା ବ୍ଲକ ସାରା ସବୁ ପଞ୍ଚାୟତ? ମୁଁ ମୋ ପଞ୍ଚାୟତ ବି କହୁଛି, ମୋ ପଞ୍ଚାୟତ ବି ତଦନ୍ତ କରନ୍ତୁ। ଯୋଉ 31ଟା ବ୍ଲକ ଅଛି, 31ଟା ପଞ୍ଚାୟତ ବ୍ଲକ ଭିତରେ ସବୁ ଯାକ ପଞ୍ଚାୟତରେ ମୁଁ ଦାବି କରିବି, ସବୁ ଯାକ ପଞ୍ଚାୟତ ବି କରାଯାଉ। ମହାକଳପଡ଼ାରେ ଯେକୌଣସି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଇନକ୍ୱାରି କରାନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି, ଏଠି ପୂର୍ବ ସରକାରଙ୍କ ପଇସା ବି ଲକ୍ଷ ଲକ୍ଷ ଟଙ୍କା ପଡିକି ରହିଛି, ଯାହାକି କାର୍ଯ୍ୟକାରୀ ହେଇପାରୁନି। ଯୋଉଟା ଜନହିତରେ ଯୋଉ ପଇସା ଆସୁଛି, ସେଟା କାହିଁକି ବ୍ୟବହାର ହେଇପାରୁନି, ତାର ବି ଉତ୍ତର ମାଗନ୍ତୁ। ଏବଂ ଯୋଉ ବିଲ୍ ଗୁଡା କେତେ କାମ ହେଇଛି, କେତେ ବିଲ୍ ପେଣ୍ଡିଂ ରହିଛି, ଆଉ କେତେ ପଇସାରୁ କେତେ ପଇସା ଖର୍ଚ୍ଚ ହେଇଛି, ଯୋଉଗୁଡା ଖର୍ଚ୍ଚ ହେଇପାରୁନି ସେଗୁଡା କାହିଁକି ଖର୍ଚ୍ଚ ହେଇପାରୁନି, ତ ସବୁ ଗୁଡିକର ମୁଁ ଚାହିଁବି ରିପୋର୍ଟ ବାହାର କରିବା ପାଇଁ।